मଣିषर तृतीय आखि कुहाଯାଉଥିବା କ୍ୟାମେରା କିଛି ଏମିତି ଘଟଣା ନିଜ ଭିତରେ ଏମିତି ରେକର୍ଡିଂ କରିନିଏ ଯାହାକି ମଣିଷର ଭାବନାର ଉପରେ ରୁହେ। ବହୁତ କିଛି ଏମିତି ଘଟଣା ହେଉଛି ଯାହାକି ଆମକୁ ଭୂତ ଆଉ ଆତ୍ମା ଥିବାର ବିଶ୍ୱାସ କରିବାରେ ବାଧ୍ୟ କରେ। ଆଉ କିଛି ଜିନିଷ ଏମିତି ଅଛି ଏହି ଜିନିଷକୁ ଭୂତ ଆଉ ଆତ୍ମା ଥିବାର ବିଶ୍ୱାସ କରି ହୁଏ ନା। କିନ୍ତୁ ଆଜି ଆମେ ଆପଣଙ୍କୁ କ୍ୟାମେରାରେ ରେକର୍ଡ ହୋଇଥିବା କିଛି ଭୟାନକର ଦୃଶ୍ୟ ଦେଖାଇବୁ। ହେଇପାରେ କି ଆପଣ ଏହିସବୁ ଜିନିଷକୁ ଭୁଲି ପାରିବେନି। 1 ନଭେମ୍ବର 2012 କିଛି ଏମିତି ଘଟଣା ହେଲା सीसीटीवी କ୍ୟାମେରାରେ ରେକର୍ଡ ହୋଇଗଲା। ହଠାତ୍ ଗୋଟେ କବାଟର ଖିଡ଼କି ନିଜକୁ ନିଜେ ତଳ ଉପର ହେବାକୁ ଲାଗେ। ଗୋଟେ ମିନିଟ୍ ପରେ ଅଫିସ୍ ରୁମ୍ରେ ରଖା ହୋଇଥିବା ଗୋଟିଏ ଚେୟାର ହଠାତ୍ ହଲିବାକୁ ଲାଗେ ଯେ କି କୌଣସି ଶକ୍ତି ତାକୁ ଫିଙ୍ଗି ଦେଇଛି। କିଛି ସମୟ ପରେ ଅଫିସ୍ର ଆଉ ଗୋଟେ ଚେୟାର ସହ ମଧ୍ୟ ଏମିତି ହୁଏ। ଅଫିସ୍ ରୁମ୍ରେ ରଖା ହୋଇଥିବା ସବୁ କମ୍ପ୍ୟୁଟରର ଲାଇଟ୍ ଏକାଠି ଜଳିବାର ଆଉ ଲିଭିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଆଉ କିଛି ସମୟ ପରେ ସବୁ କବାଟର ଲକ୍ ଖୋଲିଯାଏ ଆଉ ତାପରେ ଲକର୍ ହଠାତ୍ ଖୋଲିବାକୁ ଲାଗେ ଆଉ ସେଇଥିରେ ରଖା ହୋଇଥିବା ଡକ୍ୟୁମେଣ୍ଟସ୍ ବାହାରକୁ ଫୋପାଡ଼ି ହେଇ ପଡ଼େ। 3-4 ମିନିଟ୍ ପରେ ପୁରା ଅଫିସ୍ ଅଳିଆ ଗଦା ଭଳି ହୋଇଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଇଏ ଥିଲା ଗୋଟିଏ ସିକ୍ୟୁରିଟି ଗାର୍ଡ଼ ଥିଲା ଆଉ ସେହି ଅଫିସ୍ରେ କୌଣସି ଏମ୍ପ୍ଲୟ ନଥିଲେ ଆଉ ସେହି ସବୁ ଦୃଶ୍ୟକୁ सीसीटीवी ରୁମ୍ରେ ବସି ଲାଇଭ୍ ଦେଖୁଥିଲା। ଏହି ବର୍ଷ ଟିକଟକ୍ରେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିବା ଆପଣ ଦେଖିପାରୁଥିବେ। ଗୋଟିଏ ଛୋଟ ପିଲା ସମାଧି ଉପରକୁ ଯାଉଛି। ସେହି ସମାଧି ଉପରେ ସେ କାହାକୁ ଧରିବାକୁ ଚେଷ୍ଟା କରୁଛି ଆଉ ତାକୁ ପପି ଦେବାକୁ ବି ଚେଷ୍ଟା କରୁଛି ଯେ କି କେହି ଜଣେ ତାହାର ସାମ୍ନାରେ ଛିଡ଼ା ହୋଇଛି ଏବଂ ଏହି ଦୃଶ୍ୟକୁ ସେହି ଛୋଟ ପିଲାର ମା' କ୍ୟାମେରାରେ ରେକର୍ଡ କରିଦେଲେ। ଆପଣ ଜାଣିପାରୁଥିବେ ତାଙ୍କ ଦୁଇ ଜଣ ପାଖରେ ଆଉ କେହି ଜଣେ ଥିଲେ ଯାହାକି ଆମେ ଦେଖିପାରୁନେ। 4 ଅକ୍ଟୋବର 2018ରେ ମାଲେସିଆରେ ହୋଇଥିବା ଗୋଟିଏ ଲୋକ ଏମିତି ଭିଡ଼ିଓ ତାଙ୍କ ଫେସବୁକ୍ ପେଜ୍ରେ ସେୟାର କରିଥିଲେ। ଜଣେ ଲୋକ ଗୋଟିଏ ପିଲାକୁ ସୁଇମିଂ ପୁଲ୍ରେ ଗାଧେଇବାର ନଜର ଆସୁଛି ଆଉ ସେଇଠି ଜଣେ ଲୋକ ଭିଡ଼ିଓ ବନାଉଥିଲେ। ସେହି ଲୋକଟି ଯେତେବେଳେ ପିଲାଟାକୁ ବାହାରକୁ ବାହାର କରେ ତ ହଠାତ୍ ଗୋଟିଏ ହାତ ପାଣି ତଳୁ ବାହାରକୁ ଆସେ ଆଉ ସେହି ପିଲାଟାକୁ ବାହାରକୁ ବାହାର କରିବାରେ ସପୋର୍ଟ କରେ। ତାମାନେ ସେହି ତୃତୀୟ ହାତ କିଛି ଏମିତି ଶକ୍ତିର ଥିଲା ଯାହାକି ସେହି ସୁଇମିଂ ପୁଲ୍ରେ ସେହି ବ୍ୟକ୍ତି ନଥିଲା। ଏହି ଭିଡ଼ିଓକୁ ଦେଖିଲା ପରେ ଲାଗୁଛି କୌଣସି ଭୂତ ସେଇଠି ହାତ ବଢ଼ାଇଥିଲା। କିନ୍ତୁ କୁହାଯାଏ ଇଣ୍ଟରନେଟ୍ରେ କୌଣସି ଭିଡ଼ିଓ ଭାଇରାଲ୍ ହେଲେ ସବୁ ଜିନିଷ ସତ ହୋଇନଥାଏ। ଏବେ ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ଦେଖାଇବାକୁ ଯାଉଛି ତ ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓ ଆମ ଭାରତ ଦେଶର 2016ରେ ଜଙ୍ଗଲରେ ଲଗା ହୋଇଥିବା ଫରେଷ୍ଟ सीसीटीवी କ୍ୟାମେରାରେ କିଛି ଏମିତି ରେକର୍ଡ ହେଲା ଯାହାକି ଆଶ୍ଚର୍ଯ୍ୟର ଘଟଣା। ସେହି ଜଙ୍ଗଲ ଦେଇକି ଗୋଟେ ରାସ୍ତା ଯାଇଛି ଯାହାକି ପ୍ରଶାସନ ଦ୍ୱାରା ଗୋଟେ ଫରେଷ୍ଟ କ୍ୟାମେରା ଲଗାଯାଇଥିଲା। କିନ୍ତୁ ସେପ୍ଟେମ୍ବର 2016କୁ ସକାଳ ସମୟରେ ଗୋଟେ ଛୋଟ ପିଲା ଏହି ରାସ୍ତାରେ ଯାଉଥିଲା। ହଠାତ୍ ଗୋଟେ କଳା ଛାଇ ସେହି ପିଲାଟା ଆଗକୁ ପଳେଇ ଆସେ। ହଠାତ୍ ସେହି କଳା ଛାଇ ସାମ୍ନାକୁ ଆସିଲା ତାପରେ ଉଭାନ ହେଇଗଲା। ସେହି ପିଲାଟି ଆଉ ବୁଝିପାରିଲାନି ସେଟା କ'ଣ ଥିଲା ଆଉ କେଉଁଠୁ ଆସିଥିଲା ଆଉ ସେହି ପିଲା ସେଠୁ ତୁରନ୍ତ ଉଠିକି ପଳାଏ। ଆଜିର ଭିଡ଼ିଓରେ ସେତିକି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।